ପୁଣି ଫେରିବା ଫନି ରୋଷେଇ ଅପଡେଟ୍ ଖବରକୁ। ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଫନିକୁ ନେଇକି। ଏବେ ବାତ୍ୟା ଫନିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ସଚିବାଳୟରେ ନେଇ ଏକ ବୈଠକ ମଧ୍ୟ ବସିଛି। ତେବେ ନଗର ଉନ୍ନୟନ ସଚିବ, ଶକ୍ତି ସଚିବ, ପଞ୍ଚାୟତିରାଜ ସଚିବ ଏବଂ ଗ୍ରାମୀଣ ବିକାଶ ସଚିବ ଏହି ବୈଠକରେ ସାମିଲ ହୋଇଥିଲେ। ତେବେ ବାତ୍ୟା ଫନି ନେଇ ଟେଲିଫୋନ୍ ଅପରେଟରଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫୋନ୍ ସେବା ଯେପରି ବ୍ୟାଘାତ ନ ହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇଛି। ଅନ୍ୟପଟେ ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ମହିଳା, ଗର୍ଭବତୀ ମହିଳା, ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ଥାନାନ୍ତର କରିବା ଉପରେ ବେଶୀ ଗୁରୁତ୍ୱାରୋପ ଦିଆଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କେବଳ ପୁରୀରେ 1,04,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ଲକ୍ଷ୍ୟ ରହିଛି। କଟକରେ 60,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଉ ଏହା ସହ ବାତ୍ୟା ଫନିକୁ ଆଖି ଆଗରେ ରଖି ଲୋକମାନଙ୍କୁ ସାଇରନ୍ ବଜାଇ ସତର୍କ କରାଯିବା ସହିତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତେବେ ପିପିଲିରେ ସାଇରନ୍ ବଜାଇ ସତର୍କ କରାଯାଇଛି। ସେହିପରି କାକଟପୁର, ଅସ୍ତରଙ୍ଗ ତଳିଆ ଅଞ୍ଚଳ ଏବଂ କଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଅସ୍ତରଙ୍ଗ ବ୍ଲକର ଛେନୁ, ତପ୍ତାଗାର, ଉଦୟଗଡ଼ି, କଟଗାଁ ଏବଂ ଏହି ଗ୍ରାମମାନଙ୍କରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତଣ୍ଡାଘରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଇଛି। ତେବେ ସମୁଦ୍ରଠାରୁ ମାତ୍ର 100 ମିଟର ଦୂରରେ ଥିବା ତଣ୍ଡାଘର ବାତ୍ୟା ଆଶ୍ରୟସ୍ଥଳୀ ଥିବାରୁ ସେଠାରେ ପୁଣି ଚିତେଶ୍ୱର ହାଇସ୍କୁଲକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏଗାରଟା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଇଭାକୁଏଟେଡ୍ କରାଯାଇଛି ସେମାନଙ୍କ ସଂଖ୍ୟା ଏଇଟା 1030ର ଫିଗରଟା 25,425। ଆଇଡେଣ୍ଟିଫାଇଡ଼୍ ସେଲ୍ଟର ହାଉସ୍ ୟୁଜ୍ କରାଯାଇଛି 3001 ଏମାନଙ୍କ ପାଇଁ। ଏସବୁ ସେଲ୍ଟର ହାଉସ୍ ଗୁଡ଼ିକ ୱେଲ୍ ଫର୍ନିସ୍ଡ, ଯେଉଁଠି ଡ୍ରିଙ୍କିଂ ୱାଟର, ଫ୍ରି କିଚେନ୍, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାଷ୍ଟ ଏଡ୍ ଫ୍ୟାସିଲିଟିଜ୍ ସବୁ ଦିଆଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ଯାହା ଜିଲ୍ଲାମାନଙ୍କ ପାଖରୁ ଖବର ଆସିଛି ସ୍ଥାନୀୟ ବିଡ଼ିଓ ଏବଂ ଲୋକାଲ PRI ବଡିଜ୍, ସେମାନେ ଦେ ଆର୍ ୱେଲ୍ ସେନ୍ସିଟାଇଜ୍ଡ ଆଣ୍ଡ କୋପରେଟିଂ। ସେମାନେ ସମସ୍ତେ ଦୃଷ୍ଟି ରଖିଛନ୍ତି, ଯେମିତି ବୃଦ୍ଧ, ଛୋଟ ଶିଶୁ, ତାପରେ ମହିଳାମାନେ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ଯେମିତି ସ୍ପେଶାଲ କେୟାର ଦିଆଯିବ ସେଥିପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବଂ କୌଣସି ସ୍ଥାନରେ ଖାଦ୍ୟ, ପାନୀୟ ଏବଂ ପ୍ରାଥମିକ ଚିକିତ୍ସା ଆବଶ୍ୟକ ସ୍ଥଳେ ଯେମିତି ଅଭାବ ହେବ ନାହିଁ। ବର୍ତ୍ତମାନ ମଧ୍ୟ ଇଭାକୁଏସନ୍ ପ୍ରୋସେସ୍ ଇଜ୍ ଗୋଇଂ ଅନ୍। ଯାହା ପ୍ରାଥମିକ ପରିସଂଖ୍ୟାନରୁ ଜଣାପଡ଼ିଛି, ପ୍ରାୟ 750,000ରୁ ଉର୍ଦ୍ଧ୍ୱ, ପାଖାପାଖି 8 ଲକ୍ଷ ଲୋକଙ୍କର ଇଭାକୁଏସନ୍ କରାଯିବାର ଆବଶ୍ୟକତା ପଡ଼ିପାରେ। କାରଣ ଲୋ ଲାଇନିଂ ଏରିଆ ଆଉ ଯେଉଁମାନେ କଚା ଘର ବା ଥାଚ ହାଉସ୍ ଚାଳ ଘରେ ରହୁଛନ୍ତି, ଭଲନରେବୁଲ ପକେଟ୍କୁ ଆଖି ଆଗରେ ରଖି ଜିଲ୍ଲାପାଳମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସିନିୟର IAS ଅଫିସର୍ସ ମାନେ ରହିକରି କ୍ଲୋଜ୍ଲି ମଧ୍ୟ ମନିଟର କରୁଛନ୍ତି, ଆଉ ଏଠୁ SRC ଅଫିସରୁ ମଧ୍ୟ ମନିଟରିଂ ଚାଲିଛି। ଯାହା ଡିଟେଲ୍ସ ଫିଗର ମୋ ସହିତ ଆଉ ଯେଉଁ 2 ଜଣ ଅଛନ୍ତି ଆମର ସ୍ପୋକ୍ସମ୍ୟାନ୍, ସେ ଟାଇମ୍ ଟୁ ଟାଇମ୍ ଅପଡେଟେଡ୍ ଫିଗର ସେମାନେ ଏବେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ସଂଗ୍ରାମ ବାବୁ, ବର୍ତ୍ତମାନ ଆମର 12 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ତା ଛଡ଼ା ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଉପବିଭାଗ ଅଧିକାରୀଠୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ଯାଏ ପାଖାପାଖି 70 ଜଣ ଅଫିସରଙ୍କୁ ଆମର 9ଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପଠାଇ ସାରିଲାଣି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯେଉଁ ଅଧିକାରୀମାନେ ସେହି ଜିଲ୍ଲାକୁ ଯାଇଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ଆଜି ଆମେ ଭାବୁଛୁ ଯେ ଦିନ 1 ସୁଦ୍ଧା ସମସ୍ତ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ, 9ଟି ଜିଲ୍ଲାରେ ପହଞ୍ଚିଯିବେ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆଯିବ। ଏତଦ୍ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବର୍ତ୍ତମାନ ସମସ୍ତ ବିଭାଗର ଯେଉଁ ବିଭାଗଗୁଡ଼ିକ ତାଙ୍କର ନିଜର କ୍ଷେତ୍ରରେ ନିଜର ଅଧିକାରୀମାନଙ୍କ ସହିତ ପରିଚାଳନା କରୁଛନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କର ମଧ୍ୟ ବର୍ତ୍ତମାନ ସେ ବୈଠକ ନେଉଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2ଟା ବେଳେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କର ଗୋଟିଏ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ମଧ୍ୟ ତାଙ୍କଠୁ ଗ୍ରାଉଣ୍ଡ ରିପୋର୍ଟଟା ଯେମିତି ଆସିବ ତାହା ମଧ୍ୟ ନିଜେ ଅବଗତ ହେବେ। ପ୍ରଥମ ପ୍ରାଥମିକତା ରହୁଛି ଆମର ଜିରୋ କାଜୁଆଲିଟି ଏବଂ ଯେଉଁ କଚା ଘରଗୁଡ଼ିକ ଅଛି
ସେଇ କଚ୍ଚା ଘରଗୁଡ଼ିକୁ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ହେଉଛି ପ୍ରଥମ ଦାୟିତ୍ୱ। ତେଣୁ ଆମେ ଭାବୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଆଉ ଯେଉଁ ଯେଉଁ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେହି ଜିଲ୍ଲାମାନଙ୍କୁ ପଠାଯାଇଛି, ଆମେ ଭାବୁଛୁ ଯେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଲୋକ ଯେଉଁ ଆମର 8 ଲକ୍ଷ ରହିଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସନ୍ଧ୍ୟାବେଳ ଭିତରେ ସେଇଟା ଆମେ ହାସଲ କରିବୁ। ସେଥିପାଇଁ ଆପଣମାନଙ୍କୁ ଯେଉଁ ଆମେ ଗୋଟେ ଫିଗର ଦେଲୁ ଯେ 750,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେମାନେ ପଦକ୍ଷେପ ନେଉଛୁ, ସେଥିପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ମଧ୍ୟ କରାଯାଇଛି। 879 ମଲ୍ଟିପର୍ପସ୍ ସାଇକ୍ଲୋନ୍ ଆଉ ଫୁଡ୍ ସେଲ୍ଟର୍ସ ଫ୍ଲଡ୍ ସେଲ୍ଟର୍ସ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ୍ ସେଲ୍ଟର୍ସ ଆମ ପାଖରେ ରହିଛି। ଭଲ୍ନରେବୁଲ୍ ପକେଟ୍ସରେ ଯେଉଁମାନେ ରହୁଛନ୍ତି ସେମାନେ ଯେତେ ଶୀଘ୍ର ସ୍ଥାନାନ୍ତରିତ ହୋଇ ଏଇ ଯେଉଁ ଆଶ୍ରୟସ୍ଥଳୀକୁ ଯାଇପାରିବେ ଏବଂ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଇଭାକୁଏସନ୍ କାର୍ଯ୍ୟକ୍ରମଟି କରାଯିବ ଏବଂ ସବୁ ଇଭାକୁଏସନ୍ ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମଧ୍ୟ କରାଯାଇଛି। ସେଥିପାଇଁ ବିଶେଷ କିଛି ଅସୁବିଧା ହେବାର ଆମେ ସମ୍ଭାବନା ନାହିଁ। ସାଇକ୍ଲୋନ୍ ସେଣ୍ଟରର ବିଭିନ୍ନ ମାନେ ଯେମିତି ଆମର ଡେଡିକେଟେଡ୍ ନିର୍ଦ୍ଦିଷ୍ଟ ସାଇକ୍ଲୋନ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି, କେତେକ ଜାଗାରେ ଉଚ୍ଚ ଜାଗାରେ ମଧ୍ୟ ସ୍କୁଲ ଘରକୁ ନିଆଯାଇଛି, କେତେକ ଜାଗାରେ ମଧ୍ୟ ଜିପି ଘର ଅଛି। ତେଣୁ ଗୋଟେ ଗୋଟେ ଯେଉଁ ଆମର ବହୁମୁଖୀ ଆଶ୍ରୟସ୍ଥଳ ଅଛି ସେଠି ମାନେ ପାଖାପାଖି 500-700 ଲୋକ ମଧ୍ୟ ରହିଯାଇପାରିବେ। ସେମିତି ସ୍କୁଲ ଘରଗୁଡ଼ିକ ମଧ୍ୟ ନିଆଯାଇଛି, ସ୍କୁଲ ଘରିକ ଯେହେତୁ କ୍ୟାମ୍ପସ୍ ଅଛି ସେଠି ମଧ୍ୟ 1000-1400 ଲୋକ ମଧ୍ୟ ରହିଯାଇପାରିବେ। ତେଣୁ ଆକଳନ କରାଯାଉଛି ଯେମିତି ବହୁମୁଖୀ ଆଶ୍ରୟସ୍ଥଳ ଯେଉଁଠି ଅଛି ପାଖାପାଖି 1000 ଲୋକ ଯେମିତି ସେଠି ରହିପାରିବେ ଏବଂ ସେଠି ମଧ୍ୟ ଆମର ମାଗଣା ରୋଷେଇ ଯେମିତି ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଆମର ଫୁଡ୍ ଡ୍ରାଇ ଫୁଡ୍ ଯେଉଁ ଅଛି ଯେଉଁ ରେସନ୍ ଯେଉଁଟା ଦିଆଯିବ ସେଥିରେ ଚୁଡ଼ା ଆଉ ଗୁଡ଼ ମହମବତୀ ଦିଆସିଲି ଆଉ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି ମଧ୍ୟ ORS ପ୍ୟାକେଟ୍ ଦେବା ପାଇଁ, ସେଇଟା ଏବେ ଚାଲିଛି, ଆଜି ସୁଦ୍ଧା ସେଇଟା କଳିଙ୍ଗ ଷ୍ଟାଡିୟମରେ ସବୁ ରେଡ଼ି ହେବ।